ଜାତୀୟ ପଶୁ। ଆମ ଦେଶର ଜାତୀୟ ପଶୁର ନାମ କ'ଣ? ଉତ୍ତର ବାଘ। ବାଘ ହେଉଛି ଆମ ଦେଶର ଜାତୀୟ ପଶୁ। ଆମ ଦେଶର ଜାତୀୟ ପକ୍ଷୀର ନାମ କ'ଣ? ଉତ୍ତର ମୟୂର। ମୟୂର ହେଉଛି ଆମ ଦେଶର ଜାତୀୟ ପକ୍ଷୀ। ଆମ ଦେଶର ଜାତୀୟ ଫୁଲର ନାମ କ'ଣ? ଉତ୍ତର ପଦ୍ମ ଫୁଲ। ପଦ୍ମ ଫୁଲ ହେଉଛି ଆମ ଦେଶର ଜାତୀୟ ଫୁଲ। ଆମ ଦେଶର ଜାତୀୟ ଖେଳର ନାମ କ'ଣ? ହକି। ହକି ହେଉଛି ଆମ ଦେଶର ଜାତୀୟ ଖେଳ। ଆମ ଦେଶର ଜାତୀୟ ପତାକାର ନାମ କ'ଣ? ଉତ୍ତର ତ୍ରିରଙ୍ଗା। ତ୍ରିରଙ୍ଗା ହେଉଛି ଆମ ଦେଶର ଜାତୀୟ ପତାକା। ଆମ ଦେଶର ଜାତୀୟ ଫଳର ନାମ କ'ଣ? ଉତ୍ତର ଆମ୍ବ। ଆମ୍ବ ହେଉଛି ଆମ ଦେଶର ଜାତୀୟ ଫଳ। ଆମ ଦେଶର ଜାତୀୟ ବୃକ୍ଷର ନାମ କ'ଣ? ଉତ୍ତର ବରଗଛ। ବଟ ବୃକ୍ଷ। ଭାରତର ବର୍ତ୍ତମାନ ରାଷ୍ଟ୍ରପତିଙ୍କ ନାମ କ'ଣ? ଉତ୍ତର ଦ୍ରୌପଦୀ ମୁର୍ମୁ। ଆମ ଦେଶର ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ନରେନ୍ଦ୍ର ଦାମୋଦର ଦାସ ମୋଦି। ଭାରତର ମୋଟ କେତୋଟି ରାଜ୍ୟ ଅଛି? ଉତ୍ତର 28ଟି ରାଜ୍ୟ ଅଛି। ଭାରତର ରାଜଧାନୀର ନାମ କ'ଣ? ଉତ୍ତର ଦିଲ୍ଲୀ। ଦିଲ୍ଲୀ ହେଉଛି ଭାରତର ରାଜଧାନୀ। ଭାରତର ସବୁଠାରୁ ବଡ଼ ନଦୀର ନାମ କ'ଣ? ଉତ୍ତର ଗଙ୍ଗା ନଦୀ। ଭାରତର ସବୁଠାରୁ ବଡ଼ ରାଜ୍ୟର ନାମ କ'ଣ? ଉତ୍ତର ରାଜସ୍ଥାନ। ରାଜସ୍ଥାନ ହେଉଛି ସବୁଠାରୁ ବଡ଼ ରାଜ୍ୟ। ଭାରତର ସବୁଠାରୁ ଛୋଟ ରାଜ୍ୟର ନାମ କ'ଣ? ଉତ୍ତର ଗୋଆ। ଥ୍ୟାଙ୍କ ୟୁ।